ବୁଦ୍ଧିଆ ଆଜି ସୋନାଲି ସ୍କୁଲ ଆସିଛି ନା? ସୋନାଲି ଆଜି ଆସିନି। ଆସିନି? ସୋନା ତୁ ପ୍ରାର୍ଥନା କରିବାକୁ ଯିବୁ ନା, ଜଲ୍ଦି ଆଇ। ମୁଁ ଯିମି ନାହିଁ, ତମେ ଯା, ମୁଁ ଘରକୁ ପଳଉଛି। କିରେ ସ୍କୁଲ କଣ ପଳେଇ ଆଇଲୁ? ସାରେ କହିଲେ 3 ଦିନ ପରେ ସ୍କୁଲ ଯାଇକି ଖୋଲିବ। ହଉ ଯା ଘର ଭିତରକୁ, ଡ୍ରେସ ପ୍ୟାଣ୍ଟ ପାଲଟି ଶୋଇବୁ। ହ୍ୟାଲୋ ସୋନାଲି, ତୁ ଆଜି ସ୍କୁଲ ଯିବୁନୁ, ମତେ ଟିକେ କଲ କରି କହିଲୁନୁ। ମୁଁ ଆଜି ଯାଇଥାନ୍ତି ଯେ ହେଲେ ମୋ ମୁଣ୍ଡ ବିନ୍ଧିଲା ବୋଲି ମୁଁ ଆଉ ସ୍କୁଲ ଗଲିନି। ତୁ ଗଲୁନୁ ବୋଲି ମୁଁ ସେଇଥିପାଇଁ ସ୍କୁଲ ପଳେଇ ଆଇଲି। ଯୋଗଣିକିଆ ସ୍କୁଲ ଆରମ୍ଭରୁ ମତେ ଠକିଲୁ। ବହୁ କାଢା ସ୍କୁଲ ଯିବି ନା। ବହୁ ସୋନା ଯୋଉ ସ୍କୁଲ ଯିବୁ, ମୁଁ ଏନ ଯିବି।